ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଆମୁଡ଼ା ଆରଏମସି ଗୋଦାମଠାରେ କୋଷାଗୁମୁଡ଼ା ଲେମ୍ପ ପକ୍ଷରୁ ଗତ ସୋମବାରଠାରୁ ଖରିଫ ଧାନ ମଣ୍ଡି ଆରମ୍ଭ କରାଯାଇଥିଲା। ତେବେ ପ୍ରଥମ ଦିନରେ ଚାଷୀମାନେ ମଣ୍ଡିକୁ ଧାନ ଆଣିପାରି ନଥିବା ବେଳେ ପରେ କିଛି ଚାଷୀମାନେ ମଣ୍ଡିକୁ ଧାନ ଆଣିଥିଲେ। ଆଉ କ୍ୱିଣ୍ଟାଲ ପିଛା 5 ରୁ 6 କିଲୋ ଧାନ କଟନି ଛଟନି କରାଯାଇ ମଣ୍ଡିରୁ ଉଠାଯାଇଥିଲା। ତେବେ ବର୍ତ୍ତମାନ ସାନ ଆମଡ଼ା, ବଡ଼ ଆମଡ଼ା, ବିଞ୍ଜିଲି ଓ ଓକିଆପାଲି ପଞ୍ଚାୟତର ଚାଷୀମାନେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ଆଣିଥିଲେ ମଧ୍ୟ କଟନି ଛଟନିକୁ କେନ୍ଦ୍ର କରି ସେହି ଧାନ ଉଠାଯାଉନାହିଁ। ତେଣୁ ମଣ୍ଡିକୁ ଧାନ ଆଣିଥିବା ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଦେଖନ୍ତୁ, ଅତି ଦୁଃଖର ବିଷୟ ଯେ ସବୁ ମଣ୍ଡିରେ ଧାନ ଉଠୁଛି, ବଡ଼ ମୁଣ୍ଡା ଧାନ ମଣ୍ଡିରେ କାହିଁକି ଧାନ ଉଠିପାରିବନି? ଚାଷୀ ବର୍ଷ ସାରା କଷ୍ଟ କଲା, ଧାନ ଦେଲା ବେଳେ ବି ସେଇ ହଇରାଣ, ସେଇ ଅର୍କତ, ସେଇ କଷ୍ଟ। ଧାନ ଯଦି ଏଠି ଉଠିବ ନାହିଁ ତ ଆପଣ ଦେଖିପାରୁଛନ୍ତି ଆଜି ପଛରେ ସହସ୍ର ଚାଷୀ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତା ଓହ୍ଲାଇଛନ୍ତି। ଏଇଟା ଆମେ ଚେତାବନୀ ଏଇଟା ଦେଉଛୁ, ଆଗାମୀ ଦିନରେ ୟାଠୁ ବିରାଟ ବଡ଼ ଆନ୍ଦୋଳନ ହେବ ଯଦି ଧାନ ନ ଉଠେ। ଦେଖନ୍ତୁ, ଆଜି ଧାନ ମଣ୍ଡି ଯେଉଁ ଆପଣ ଦେଖିପାରୁଛନ୍ତି ବଡ଼ମୁଣ୍ଡା ଧାନ ମଣ୍ଡିରେ, ଯଦି ଆମେ ଧରିନେବା 4ଟା ପଞ୍ଚାୟତ ଅଛି, ବଡ଼ମୁଣ୍ଡା, ଉକିଆପାଲି, ବିଞ୍ଜିଲି, ସାନମୁଡ଼ା, ଯଦି ତାରି ଭିତରେ ଆମେ ଯଦି ଗାଁ ଗଣି ନେବା, ଅନେକ ଗାଁ ହେଲାଣି, ଅନେକ ଗାଁରେ ଚାଷୀ ଆପଣଙ୍କର କେତେ ଥିବେ? ମ୍ୟାକ୍ସିମମ୍ ଗୋଟେ ଗାଁରେ 300-400 ଚାଷୀ ଥିବେ। ହଜାର ହଜାର ଚାଷୀ ଆଜି କଷ୍ଟ ପାଉଛନ୍ତି, ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନଙ୍କୁ, ଆମେ MD ମହାଶୟମାନଙ୍କୁ, ସମସ୍ତ ପଦାଧିକାରୀଙ୍କୁ ଆମେ ବିନତି ଅନୁରୋଧ କରୁଛୁ, ଯଥାଶୀଘ୍ର ଏଠି ବିନା କଟନି ଚଟନିରେ ଧାନ ଉଠିବା ପାଇଁ ଆମର ଅନୁରୋଧ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।